ଐତିହାସିକ କୀର୍ତ୍ତିରାଜି, ଲୋକନୃତ୍ୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର ଘୁମୁସର ମାଟି ଭଞ୍ଜନଗରରେ ଆୟୋଜିତ ହୋଇଛି 2 ଦିନିଆ କଳା ଉତ୍ସବ 2026। ଘୁମୁସର ଅଞ୍ଚଳର ପାରମ୍ପରିକ ଲୋକକଳା, ଲୋକନୃତ୍ୟ ଏବଂ ସଙ୍ଗୀତର ବ୍ୟାପକ ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ସ୍ଥାନୀୟ ଟିବିବି ଡ୍ୟାନ୍ସ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି 2 ଦିନିଆ ଉତ୍ସବରେ ନୃତ୍ୟ, ସଙ୍ଗୀତ ଏବଂ ମଡେଲିଂ ଭଳି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ଅଞ୍ଚଳର ଜଣାଶୁଣା ଲୋକନୃତ୍ୟ ଓ ସଙ୍ଗୀତ ଗୁରୁ ତଥା ବୁଦ୍ଧିଜୀବୀ କୃତିବାସ ବିଶ୍ୱାଳ, ଅଜିତ ଶତପଥୀ, ଚିନ୍ମୟ ପ୍ରଧାନ, ସୁରେନ୍ଦିନୀ ସାହୁ, ନାରାୟଣ ମହାରଣା ଏବଂ ଧ୍ରୁବ ମହାରଣା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି ଉତ୍ସବରେ ଭଞ୍ଜନଗର ଯୁବ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ଏବଂ ଏ ବିଷ୍ଣୁପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ମୋହନ ସିଂ ଓ କେ ସଞ୍ଜୀବ କୁମାର ଚୌଧୁରୀ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ ସଫଳତା ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଟିବିବି ଡ୍ୟାନ୍ସ ଅନୁଷ୍ଠାନର ମୁଖ୍ୟ ତଥା ନିର୍ଦ୍ଦେଶକ ମନଭୀର ଭୂୟାଁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନୁଷ୍ଠାନର ସକ୍ରିୟ ସଦସ୍ୟ ସଞ୍ଜୀବ କୁମାର ପାତ୍ର, ସରୋଜକାନ୍ତ ମିଶ୍ର, ପ୍ରମୋଦ କୁମାର ସାହୁ, ଠାକୁର ପ୍ରସାଦ ପାତ୍ର ଏବଂ କେ ଚିରଞ୍ଜୀବ ପାତ୍ର ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଁ ଦୁର୍ଗାଚରଣ ସ୍ୱାଇଁ। ଆଜି ଏଠି ଆମେ ଉପସ୍ଥିତ ଅଛୁ। ଆଜି ଟିବିବି ଦ୍ୱାରା ଯୋଉ ଆୟୋଜିତ ହେଇଛି ଆମର ଜଗନ୍ନାଥ ରିସୋର୍ଟ ଭଞ୍ଜନଗରର ସେଇ ଯୋଉ କଲ୍ୟାଣ ମଣ୍ଡପରେ, ଏଠି ଆଜି ମୁଁ ମୁଖ୍ୟ ଅତିଥି ଭାବେ ପହଞ୍ଚି ଗର୍ବିତ ଅନୁଭବ କରୁଛି। ଏବଂ ଆଜି ଟିବିବି ଏଠାରେ ଛୋଟ ଛୁଆମାନଙ୍କୁ ନେଇକି ମାନେ ବଡ ଲେଡିଜ ମାନଙ୍କ ପାଇଁ ମଧ୍ୟ ପ୍ରତିଯୋଗିତା କରିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଦକ୍ଷତା ତଥା ସେମାନଙ୍କର ଯୋଉ କଳା ପ୍ରଦର୍ଶନ କରିବାର ସୁଯୋଗ ଏଠି ପ୍ରଦାନ କରିଛି। ଏବଂ ସମସ୍ତ ଛାତ୍ରଛାତ୍ରୀ ସମସ୍ତ ପ୍ରତିଯୋଗୀ ମାନଙ୍କୁ ସେମାନଙ୍କୁ ସାର୍ଟିଫିକେଟ ଦେଇ ପୁରସ୍କୃତ କରୁଛନ୍ତି, ସମସ୍ତ ପାର୍ଟିସିପେଣ୍ଟକୁ। ଏବଂ ସମସ୍ତ ଆମର ବିଜେତା ତଥା ରନର ସମସ୍ତଙ୍କୁ ଏଠି ଉତ୍ସାହିତ କରୁଛନ୍ତି। ଏବଂ ଏଭଳି କାର୍ଯ୍ୟକ୍ରମ କରିଥିବାରୁ, ଆୟୋଜନ କରିଥିବାରୁ ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।